ଏକକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ। ବରଗଡ଼ ଜିଲ୍ଲା ଅନ୍ତର୍ଗତ ପାଇକମାଲ ବ୍ଲକ ଶିକ୍ଷା କାର୍ଯ୍ୟାଳୟ ଠାରେ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀମାନ ପ୍ରେମାନନ୍ଦ ବାରିକଙ୍କ ଅବସରକାଳୀନ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ସମ୍ବର୍ଦ୍ଧନା ସଭାରେ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀମାନ ଚୂଡ଼ାମଣି ବାରିକ ଅଧ୍ୟକ୍ଷତା କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ସୁଶ୍ରୀ ଉପାଞ୍ଜଳି ମାଝୀ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପାଇକମାଲ, ସମ୍ମାନିତ ଅତିଥି ଭାବେ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶିବପ୍ରସାଦ ଯୋଶୀ, ରାଧେଶ୍ୟାମ ମେହେର, ଗୁରୁକୁଳ ଯୋଗାଶ୍ରମର ମୁଖ୍ୟ ନରଦେବ ଆର୍ଯ୍ୟ ଯୋଗଦେଇ ଶ୍ରୀମାନ ବାରିକଙ୍କ କର୍ମମୟ ଜୀବନ ଉପରେ ଆଲୋକପାତ କରିଥିଲେ। ଶ୍ରୀମାନ ବାରିକ ଜଣେ ମେଳାପି, ମିଷ୍ଟଭାଷୀ, ଆଦର୍ଶ ଶିକ୍ଷକ ଓ ପ୍ରଶାସକ ଭାବେ ଶିକ୍ଷା ବିଭାଗକୁ ତାଙ୍କର ଅବଦାନ ଅତୁଳନୀୟ। ବିଦାୟ ସଭା ସମାପନ ପରେ ଗୋଷ୍ଠୀ ଶିକ୍ଷା ଅଧିକାରୀ, ସହକାରୀ ଗୋଷ୍ଠୀ ଶିକ୍ଷା ଅଧିକାରୀ, ସମସ୍ତ ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକ ଓ ଅନେକ ଶିକ୍ଷକ ଶୁଭେଚ୍ଛୁ ଶ୍ରୀ ବାରିକଙ୍କୁ ଶୋଭାଯାତ୍ରା କରି ତାଙ୍କ ନିଜ ଗ୍ରାମ ଆମମୁଣ୍ଡାକୁ ପାଛୋଟି ନେବା ସହ ତାଙ୍କ ଅବସର ପରବର୍ତ୍ତୀ ନିରାମୟ ଓ ସୁଖମୟ ଜୀବନ ସକାଶେ ଶ୍ରୀ ଶ୍ରୀ ନୃସିଂହନାଥ ମହାପ୍ରଭୁଙ୍କଠାରେ ପ୍ରାର୍ଥନା କରିଥିଲେ। ତାଙ୍କର ମନେ ବୋଲି ହେଲା ଯେ ମୋ ରୋଜଗାର ଟାଇମ୍ରେ କେନ୍ଦ୍ର ଚଳୁଥିଲା, ମୋର ବାପା ଟାଇମ୍ରେ ଶାସନ କେନ୍ଦ୍ର ଥିଲା, ମୋର ଟାଇମ୍ରେ କେନ୍ଦ୍ର ଅଛି, ଗୋଟେ ରିଭ୍ୟୁ ନେମା ସର୍ଭେ ରାଜ୍ୟରୁ ସବୁକୁ ଡାକିଲେ, ଡାକିଲେ ଗୋଟେ ସର୍ଭେ କରିଛି ଯେ ସେ ଟାଇମ୍ର କାହାର ଡିଫରେନ୍ସ କିଛି ଅଛି କି, ଯଦି ମୋର କିଛି ଜାଣିବାର ଅଛି ତୁମେ ଆହୁରି କିଛି ଆଡ଼ପ୍ଟ କରିବ ସାର୍, ଯେନ୍ତା ବିଭିନ୍ନ ଆଜ୍ଞା ଯେଉଁ କହୁଛନ୍ତି ଲୋକ ଆଗେ କହୁଛନ୍ତି ନୂଆ କିଛି ଅଛି ବୋଲେ ଆମେ କାହା ଆଡ଼ପ୍ଟ କରିପାରୁନା। ସେ ପିଲା ବଜାର କରିଛନ୍ତି, କିଏ ହେଲେ କହିଲେ ସବୁ ଭଲ ଅଛି ଭଲ ଅଛି, ଗୋଟେ ବୁଢ଼ା ଖାଲି ବାର୍ତ୍ତା ମୋର ଆଜ୍ଞା ଷାଠିଏ ବର୍ଷ ଆଉ ସେ କହିଲା ଆଜ୍ଞା ମୁଇଁ ଆପଣଙ୍କ ରୋଜଗାର କରିବାର ଦେଖିଛି, ତାଙ୍କର ମାନେ କଣ୍ଠେ ପୁରା ଦିଏ, ଆପଣଙ୍କର ବାପା ମୋର ପୁଅ ହେଲେ ଆପଣ ମୋ ନାତି ହେବେ ତିନି ଶାସନ, କିନ୍ତୁ ମୁଁ ସମାଲୋଚନା ନେଇ କଲେ ମୋର ଜୀବନ ଅନୁଭୂତି ଯେଉଁ ଆମେ କହିଲୁ ମୋର ଲାଇଫ୍ଟା ସେନ ଆପଣ ବୁଝି ନେଇଯିବେ। ମୋତେ କହିଲା ଯେ ମୁଇଁ ଯେତେବେଳେ ଆମର ରଜା ଶାସନ ହେଉଥିଲା ମୁଁ ବହୁତ ଚପଡ଼ା ଥିଲି ପ୍ରମାଣ ଥିଲି। ପଦ୍ମପୁରରୁ ନିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ଏସ୍ ବି ନ୍ୟୁଜ୍।